ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟ ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ, ଏହା ଉପରେ ଆଜି ଆମେ ପଢ଼ିବା ଜଙ୍ଗଲ କ୍ଷୟର କାରଣ, ତା'ର ପ୍ରଭାବ ଏବଂ ଜଙ୍ଗଲ କ୍ଷୟ ରୋକିବା ପାଇଁ ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ବିଷୟରେ। ଆଗେ ବାଡ଼ି, ବଗିଚା, ରାସ୍ତା କଡ଼ରେ ଅନେକ ଗଛ ଥିଲା। ପ୍ରତ୍ୟେକ ଗାଁରେ ଆମ୍ବ, ପଣସ ଆଦି ଗଛର ତୋଟା ଥିଲା। ଅନେକ ସ୍ଥାନରେ ଅନେକ ଘଞ୍ଚ ଜଙ୍ଗଲ ଥିଲା। ମାତ୍ର ଏସବୁ ଏବେ ଦେଖିବାକୁ ମିଳୁନାହିଁ। ଏହାର କାରଣ ହେଉଛି ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ଲୋକମାନଙ୍କର ଆବଶ୍ୟକତା ବଢ଼ିଲା। ଘର ନିର୍ମାଣ ପାଇଁ ଜଙ୍ଗଲ ସବୁ ସଫା କରାଯାଇ ଗଛ କଟାଗଲା ଏବଂ ଘର ସବୁ ନିର୍ମାଣ କରାଗଲା। ସହରୀକରଣ ବୃଦ୍ଧି ପାଇଲା। ଲୋକମାନଙ୍କର ଗମନାଗମନ ପାଇଁ ଜଙ୍ଗଲ କାଟି ରାସ୍ତା ନିର୍ମାଣ କରାଗଲା। ଯେଉଁଠି ଅଣଓସାରିଆ ରାସ୍ତା ଥିଲା, ସେଠାରେ ରାସ୍ତା ସବୁ ଓସାରିଆ କରାଗଲା। ଜଙ୍ଗଲ ମାନଙ୍କରେ ପାହାଡ଼ କାଟି ଘାଟି ରାସ୍ତା ସବୁ ନିର୍ମାଣ କରାଗଲା। ଏଥିପାଇଁ ଅସଂଖ୍ୟ ଗଛ କଟାଗଲା। ଜଙ୍ଗଲରୁ ବି ଗଛ କଟାଗଲା ଏବଂ ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଯେଉଁ ଜଙ୍ଗଲ ଥିଲା, ଗ୍ରାମାଞ୍ଚଳରୁ ବି ଗଛ ସବୁ କଟାଗଲା। ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ 22% ଜଙ୍ଗଲ ଥିଲା, କିନ୍ତୁ ଏବେ ଏହା କମିଯାଇ 20% ହେଲାଣି। ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ, ଜଳସେଚନ ପାଇଁ ନଦୀବନ୍ଧ ମାନ ନିର୍ମାଣ କରାଗଲା। ଏହାଦ୍ୱାରା ଜଙ୍ଗଲ ଜମି ସବୁ ଜଳରେ ମଗ୍ନ ହେଲା। ପ୍ରାକୃତିକ କାରଣରେ ଜଙ୍ଗଲରେ ଅନେକ ସମୟରେ ନିଆଁ ଲାଗିଯାଇଥାଏ। ଏହାଦ୍ୱାରା ବିସ୍ତୀର୍ଣ୍ଣ ଜଙ୍ଗଲ ନଷ୍ଟ ହୋଇଥାଏ। ଜଙ୍ଗଲ ନଷ୍ଟ ହେବାର ମୁଖ୍ୟ କାରଣ ହେଲା କୃଷି ପାଇଁ ଜମି ସୃଷ୍ଟି କରିବା, ଅତ୍ୟଧିକ ପଶୁଚାରଣ କରିବା, ଘର ନିର୍ମାଣ କରିବା, ଜଙ୍ଗଲ ପାଇଁ କାଠ କାଟିବା ଏବଂ ନଦୀବନ୍ଧ ଯୋଜନାମାନ ନିର୍ମାଣ କରିବା। ବର୍ତ୍ତମାନ ଦେଖିବା ଏହାର ପ୍ରଭାବ କ'ଣ। ଜଙ୍ଗଲ କାଟିବା ଦ୍ୱାରା ବୃଷ୍ଟିପାତ ଭଲ ଭାବରେ ହୁଏ ନାହିଁ, ତେଣୁ ମରୁଡ଼ି ପଡ଼ିଥାଏ। ବେଳେବେଳେ ଅନିୟମିତ ବୃଷ୍ଟିପାତ ଯୋଗୁଁ ପ୍ରବଳ ବର୍ଷା ହୋଇ ବନ୍ୟା ପରି ପରିସ୍ଥିତି ଦେଖାଯାଇଥାଏ। ମେରୁ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ଯୋଗୁଁ ମେରୁ ଅଞ୍ଚଳର ବରଫ ସବୁ ତରଳିଯାଏ। ତୁମେ ଜାଣିଥିବ, ଉଭୟ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁରେ ବରଫ ସବୁ ଜମା ହୋଇ ରହିଛି। ତେଣୁ ସେହି ଅଞ୍ଚଳରୁ ବହୁ ମାତ୍ରାରେ ବରଫ ତରଳିବା ଦ୍ୱାରା ଆମର ସମୁଦ୍ର ଉପକୂଳସ୍ଥ ଦେଶ ଏବଂ ସହରମାନଙ୍କ ମାନେ ସମୁଦ୍ରର ଜଳ ପତନ ବୃଦ୍ଧି ଯୋଗୁଁ ବୁଡ଼ିଯିବାର ସମ୍ଭାବନା ଦେଖାଯାଇଥାଏ। ଏହା ହେଉଛି ତାପମାତ୍ରାର ବଢ଼ିବାର ମୁଖ୍ୟ କାରଣ ଏବଂ ଏହାଦ୍ୱାରା ମେରୁ ଅଞ୍ଚଳ ବିଭିନ୍ନ ପଶୁମାନେ ଅନେକ ଅସୁବିଧାରେ ପଡ଼ିଥାନ୍ତି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯାଏ। ପରିବେଶକୁ ଦେଖିଲେ ଆମେ ଜାଣିବା, ସବୁଜ ଉଦ୍ଭିଦମାନେ ହେଉଛନ୍ତି ସ୍ୱଭୋଜୀ, କାରଣ ଏମାନେ ନିଜର ଖାଦ୍ୟ ନିଜେ ତିଆରି କରନ୍ତି। ଜଙ୍ଗଲରେ ଥିବା ହରିଣ ପରି ତୃଣଭୋଜୀ ପ୍ରାଣୀମାନେ ସବୁଜ ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ନିର୍ଭରଶୀଳ। ହରିଣ ହେଲା ବାଘର ଖାଦ୍ୟ। ହରିଣ ଉଦ୍ଭିଦକୁ ଖାଏ, ହରିଣକୁ ବାଘ ଖାଏ। ଗୋଟିଏ ଜଙ୍ଗଲରେ ସବୁଜ ଉଦ୍ଭିଦ ନ ରହିଲେ ହରିଣ ସଂଖ୍ୟା କମିଯିବ। ହରିଣ ନ ରହିଲେ ବାଘ ଖାଇବାକୁ ପାଇବେ ନାହିଁ, ଫଳରେ ବାଘ ସଂଖ୍ୟା ମଧ୍ୟ କମିଯିବ। ଅନ୍ୟପକ୍ଷରେ ବାଘ ସଂଖ୍ୟା କମିଗଲେ ହରିଣ ସଂଖ୍ୟା ବଢ଼ିଯିବ। ହରିଣ ସଂଖ୍ୟା ବଢ଼ିଗଲେ ଗଛ ସଂଖ୍ୟା ମଧ୍ୟ କମିଯିବ, ଫଳରେ ଜଙ୍ଗଲ ଧ୍ୱଂସ ପାଇବ। ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ସମସ୍ତ ଜୀବମାନଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏହି ଶୃଙ୍ଖଳରୁ ଗୋଟିଏ ନ ରହିଲେ ଶୃଙ୍ଖଳଟି ଭାଙ୍ଗିଯିବ, ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ଏହି କାରଣରୁ ପୃଥିବୀରେ ଅନେକ ଜୀବ ଲୋପ ପାଇ ଗଲେଣି। ଜଙ୍ଗଲ କ୍ଷୟର ଏହା ଗୋଟିଏ କ୍ଷତିକାରକ ପ୍ରଭାବ। ବର୍ତ୍ତମାନ ତୁମେ ଦେଖିଥିବ, ଜଙ୍ଗଲରୁ ହାତୀ, ମାଙ୍କଡ଼ ପଲ, ବାଘ ସବୁ ଆମ ଗାଁ ଗଣ୍ଡାକୁ ପଶି ଆସି ଅନେକ ନଷ୍ଟ କରୁଛନ୍ତି। ଏହା ହେଉଛି ଆମର ଜଙ୍ଗଲ କ୍ଷୟର ପ୍ରଭାବ। ପଶୁମାନେ ଖାଦ୍ୟ ନ ପାଇ ସେମାନେ ଜଙ୍ଗଲ ଭିତରକୁ ଚାଲି ଛାଡ଼ି ଗାଁ ଭିତରକୁ ପଶି ଆସୁଛନ୍ତି। ବର୍ତ୍ତମାନ ଦେଖିବା ଜଙ୍ଗଲ ସଂରକ୍ଷଣ ପାଇଁ ଆମ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କର ପକ୍ଷରୁ କେଉଁ ସବୁ ପଦକ୍ଷେପ ନିଆଯାଇଛି। ପ୍ରତିବର୍ଷ ତୁମେ ଜାଣିଥିବ, ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ନୂତନ ଜଙ୍ଗଲ ସୃଷ୍ଟି, ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରାଯାଉଛି ଏବଂ ବିଦ୍ୟାଳୟ ପରିସରରେ, ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା ପାଇଁ ମାଗଣାରେ ଚାରା ବଣ୍ଟନ କରାଯାଉଛି। ଏଥିସହିତ ଜଙ୍ଗଲରୁ କାଠ କାଟିବା ଏବଂ ପଶୁ ଶିକାର କରିବା ମଧ୍ୟ ନିଷିଦ୍ଧ କରାଯାଇଛି। ବିଦ୍ୟାଳୟମାନଙ୍କରେ ଇକୋ କ୍ଲବ୍ ଗଠନ କରାଯାଇଛି। ଜଙ୍ଗଲ ସୃଷ୍ଟି କରାଯାଇ ଉଦ୍ଭିଦ ଓ ପଶୁପକ୍ଷୀଙ୍କୁ ସୁରକ୍ଷା ଦିଆଯାଉଛି। କୌଣସି ଶିଳ୍ପ ସ୍ଥାପନ ପୂର୍ବରୁ ସରକାରଙ୍କର ଅନୁମତି ନେବାକୁ ପଡ଼ୁଛି। ପାଠଟିକୁ ଭଲ ଭାବରେ ପଢ଼ିବ।